ಬಿದ್ದಿಲ್ಲ ಬಾರೋ ದಿನ ಎಜಾಯ ಗ್ರಹಣ ಹೋಯ್ನಾಹಿ ಕಾರ್ಜನುಷ್ಠಾನ ಕಹಾ ಚಾಪರೆ ಕಮಿಷನರೇಟ್ ಪೊಲೀಸ್ ಸೌಮ್ಯಂಕು ಆತ್ಮಹತ್ಯಾ ಪೈ ಉಸ್ಕಾಯಿತಿಬಾ ಸೋನಾಲಿಂಕು ಗಿರಫ କରିପାରିନି ಕಮಿಷನರೇಟ್ ಪೊಲೀಸ್ ସୋନାଲିର ଭଲ ପାଇବା ଛଳନା ଥିଲା। ପୋଲିସ ଘଟଣାର ତଦନ୍ତ କରି ସୋନାଲିକୁ ଦଣ୍ଡ ଦେଉ ବୋଲି ସୌମ୍ୟଙ୍କ ପରିବାର ଲୋକେ ଦାବି କରିଛନ୍ତି। ସୋନାଲିଙ୍କ ବିରୋଧରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ଥାଇ ବି ପୋଲିସ ଚାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବୋଲି ଅଭିଯୋଗ ହୋଇଛି। ବିହେଭିୟର କଥାବାର୍ତ୍ତା ତାଙ୍କର ସବୁ ଭଲ ଥିଲା, ତ ଏଇଟା ଆକ୍ଟିଂ ଥିଲା, ଭଲ ତ ନଥିଲା ଏଇଟା ଆକ୍ଟିଂ ଥିଲା। ମୁଖା ଭିତରେ ଗୋଟେ ମୁଖା ବାହାରେ ଗୋଟେ ଥିଲା, ତ ଆମେ ଭାବିଲୁ ସେ ଭଲ ହେଇଥିବ। ଆମେ ତ ଆଉ ଭାଇନା ଆଖିରେ ଆମେ ତାକୁ ଦେଖିଲୁ, ତ ଆମେ ତା ଭିତରେ ଆଉ କିଛି ଇନଭେଷ୍ଟିଗେସନ କଲୁନି। ଭାଇନା ଯାହା କହିଲା ଆମେ ତାକୁ ହଁରେ ହଁ ତା ଖୁସି ପାଇଁ କରିଦେଲୁ। ତ ଏବେ ସବୁ ଜାଣୁଛି କି ସେ ଏମିତି କ୍ୟାରେକ୍ଟରରେ ଥିଲା ବୋଲି। ସିଏ ମୋ ଭାଇନାଠୁ ଆଉ ଗୋଟେ ବେଟର ଦେଖିଲା, ତା ପାଖରେ ବହୁତ ଗାଡି ଅଛି, ବହୁତ ସାରା ମାନେ ପ୍ରପର୍ଟି ଅଛି, ବହୁତ ମନି ଅଛି। ସେ ସେଇଥିଲାଗି ଭାଇନାକୁ ଧୋକା ଦେଇକି ସେ ତା ପାଖକୁ ଯିବ ବୋଲି ଚେଷ୍ଟା କରୁଥିଲା। ବାର ଦିନ ଧରି ସୌମ୍ୟଙ୍କ ମୃତ୍ୟୁ ପରଠାରୁ ମା ଆଖିରୁ ଶୁଖିନି ଲୁହ। ପୁଅକୁ ଝୁରି ଝୁରି ନୟାନ୍ତ ସୌମ୍ୟଙ୍କ ମା, ପୁଅକୁ ଆତ୍ମହତ୍ୟା ପାଇଁ ଦାୟୀ ସୋନାଲିଙ୍କୁ ଥରେ ଦୁଇଥର ନୁହେଁ ବାରମ୍ବାର ଉସ୍କାଉଥିବା ଅନେକ ଅଡିଓ କଲ୍ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏଭଳି କି ଆତ୍ମହତ୍ୟା ପାଇଁ ସୁସାଇଡ୍ ନୋଟ୍ରେ ସୌମ୍ୟ ପ୍ରେମିକା ସୋନାଲିଙ୍କ ବାବଦରେ ଲେଖିଥିଲେ। ଏତେ ସବୁ ପ୍ରମାଣ ଥାଇ ବି ପୋଲିସ କାହିଁକି ଚୁପ୍ ରହିଛି, ତାହାକୁ ନେଇ ଉଠିବାରେ ଲାଗିଛି ଅନେକ ପ୍ରଶ୍ନ। ପୁଅର ନ୍ୟାୟ ଭିକ୍ଷା କରିବା ପାଇଁ ମୋ ପୁଅ ସୁଇସାଇଡ୍ କଲା ବେଳେ ତା ସୁଇସାଇଡ୍ ନୋଟ୍ରେ ଲେଖିଥିଲା ଯେ ମୋ ମରିବା ପଛରେ ସୋନାଲି ଦାୟୀ, ଏବଂ ଆମେ ସବୁ ଏଭିଡେନ୍ସରୁ ଜାଣୁଛୁ ଯେ ପ୍ରକୃତ ସୋନାଲି ଦାୟୀ। ତ 10-12 ଦିନ ହେଇଗଲାଣି, ପୋଲିସ ପ୍ରଶାସନ କାହିଁ ଚୁପଚାପ ଆସିଛନ୍ତି, ଆମକୁ ନ୍ୟାୟ ମିଳୁନି ଆଜି ପର୍ଯ୍ୟନ୍ତ। ସେଇଥିପାଇଁ ଆମେ ଡିସିପି ସାର୍ଙ୍କୁ ଆବେଦନ କରିବା ପାଇଁ ଆସିଛୁ, ଆମର ତାଙ୍କ ପ୍ରତି ବିଶ୍ୱାସ ଅଛି, ଡିସିପି ସାର୍ ଆମକୁ ନିଶ୍ଚିତ ଭାବରେ ନ୍ୟାୟ ଦେବେ। ସୌମ୍ୟଙ୍କ ମୃତ୍ୟୁ ପଛରେ ସୋନାଲିଙ୍କ ସମ୍ପୃକ୍ତି ଓ ସେମାନଙ୍କର ଅଡିଓ ଏବେ ସୋସିଆଲ ମିଡିଆରେ, ଏତେ ସବୁ ପରେ ଏବେ ସୋନାଲିଙ୍କ ପାଇଁ ଅଡୁଆ ବଢିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ସରୋଜ ବେହେରା, ଜି ମିଡିଆ।